ପ୍ରୀତିକୁ ନେଇକି ଏମିତି ଏକ ଭୟଙ୍କର ଘଟଣା ଘଟିଛି କଟକ ସାଲେପୁର ଥାନା ଅନ୍ତର୍ଗତ ବଟେଶ୍ୱର ଗ୍ରାମରେ। ଭଡ଼ା ଘରେ ରହୁଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କର ମଧ୍ୟ ଗୋଟେ ଛୋଟ ଝିଅଟେ ମଧ୍ୟ ଅଛି 2 ବର୍ଷର, ଶାଶୁ ମଧ୍ୟ ରହୁଥିଲେ। ତ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ତାଙ୍କର ତାଙ୍କ ସ୍ତ୍ରୀ ଉପରେ ବହୁତ ସନ୍ଦେହ ହେଇଥିଲା, କାରଣ ଅଲଗା ଯୁବକଙ୍କ ସହିତ ତାଙ୍କର କୌଣସି ଅନୈତିକ ସମ୍ପର୍କ ନେଇ ବହୁତ ସମୟରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୁଏ। ତ ଏମିତି ଝଗଡ଼ା ବହୁତ ଆଗକୁ ବଢ଼ି ଯାଇଥିଲା, ଯାହାଫଳରେ ସେ ଗୋଟେ ଦିନ ରାତିରେ ତ ଯେଉଁ ଘରେ ସେମାନେ ଶୋଇଥିଲେ, ତାଙ୍କ ଶାଶୁ ଆଉ ଝିଅ ତାଙ୍କ ସ୍ତ୍ରୀ ଶୋଇଥିଲେ, ସେ ଘରେ ସେ ନିଆଁ ଲଗାଇ ଦେଇ ଖସିକି ପଳାଇ ଯାଇଥିଲେ। କିନ୍ତୁ ରାତି ବହୁତ ଥିବାରୁ ତ ସିଏ ଯେଉଁ ସ୍ତ୍ରୀ ଲୋକ ଦୁଇ ଜଣ ବହୁତ ଜୋରେ ଚିଲେଇଥିଲେ, ବାହାରେ ଭଡ଼ା ମାଲିକ ଯିଏ ଅଛନ୍ତି ତ ସିଏ ଆସି ତାଙ୍କୁ ବଞ୍ଚାଇଥିଲେ। ତ ଏମାନେ ବଞ୍ଚି ଯାଇଥିଲେ, ହସ୍ପିଟାଲ ଗଲା ପରେ ସେମାନେ ବଞ୍ଚି ଯାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭଡ଼ା ଘରର ଯିଏ ମାଲିକ ଅଛନ୍ତି ସିଏ ସାଲେପୁର ପୋଲିସ ଷ୍ଟେସନରେ ଯାଇକି FIR ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଧରାଯାଇ ନାହିଁ, ତ ତାଙ୍କୁ ଖୋଜା ଚାଲିଛି, ସେ ଖସିକି ପଳାଇ ଯାଇଛନ୍ତି। ତ ବର୍ତ୍ତମାନ ଏସବୁ କଥା ଗୋଟେ କମନ୍ ହେଇଗଲାଣି, ଆପଣ ପ୍ରତ୍ୟେକ ଦିନ ଗାଁ ସହରରେ ଏସବୁ କଥା ଜାଣିବାକୁ ପାଉଥିବେ। ପ୍ରତ୍ୟେକ ସ୍ତ୍ରୀ କ'ଣ, ସ୍ୱାମୀ କ'ଣ, ସମସ୍ତଙ୍କ ପାଖରେ ଏସବୁ ଗୁଣ ଗୋଟେ ଗୋଟେ ଭରପୁର ହେଇକି ରହିଛି। ତ ଆପଣମାନଙ୍କ ସାମ୍ନାରେ ବି ଏମିତି ବହୁତ ପ୍ରକାର ନଜର ଥିବ, ତ ଆକୁ ନେଇକି ମାନେ କ'ଣ ଗୋଟେ ସମାଧାନ କରିହେବ? ତ ଏପର୍ଯ୍ୟନ୍ତ କୌଣସି ସମାଧାନ, ଏଥିପାଇଁ ବି ସଂସାର ବି ଭାଙ୍ଗି ଯାଇଛି, ତାଙ୍କ ସ୍ତ୍ରୀ ପିଲା ଛୁଆ ସବୁ କିଛି ମାନେ ମରଣ ମୁହଁରୁ ବଞ୍ଚିଥିବା ଏମିତି ଗୋଟେ କହିପାରିବା ଆମେ। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।